ଫାଇନାଲି ଆମେ ପହଞ୍ଚିଲୁନ ସୁବର୍ଣ୍ଣ ଉତ୍ସବକେ, ତ ଚାଲୁନ ଆଜି ବୁଲମା ସୁବର୍ଣ୍ଣ ଉତ୍ସବ ସୋନପୁର। ଏକ୍ସାଇଟେଡ୍ ଜିନିଷ୍ଟେ ଏଇଟା ସେ ତକବା ରୁ ମସ୍ତ ଲାଗବ। ଏଇଟା ଯେନ୍ଟା ଆମେ ଫାୟାର ପାନ ନାଙ୍ଗି ଆଇଛୁ, ଆଉ ଟ୍ରାକ କର୍ମା ଟି କେନା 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 ଲାଗୁଛେ ଟ୍ରାକ ବିସ୍କୁଟ। ହ୍ୟାଲୋ ଫାର୍ଷ୍ଟ ତ ତମକୁ ଗୁଡ୍ ଇଭିନିଂ। ଆଉ ଏଛେନ୍ ମୁଇଁ ପହଞ୍ଚିଛେ, ଦେଖିପାରୁଥିବ କେତେ ଭିଡ଼ ଅଛନ୍। ଫାର୍ଷ୍ଟ ତ କହିଲେ ନାଇଁ ହୁଏ ଆପଣମାନଙ୍କୁ ଜୋଶ ନି ଲାଗେ, ମୁଇଁ ଆସିଛେ ସୋନପୁରର ଫେମସ୍ ତାମାନେ ସୁବର୍ଣ୍ଣ ଉତ୍ସବକେ। ଦେଖିପାରୁଥିବ କେତେ ଲୋକ ଅଛନ୍, ପ୍ରବଳରୁ ପ୍ରବଳ ଲୋକ ଅଛନ୍। ଆଉ ଆମେ ଯେତେବେଲେ ଷ୍ଟାର୍ଟିଂରୁ ଆଉଥିନୁ, ଆମେ ଘରୁ ଯେତେବେଲେ ବାହାରିଥିନୁ, ତାମାନେ ଗାଡ଼ି ରଖ୍ବାର୍ ଲାଗି ଷ୍ଟାଣ୍ଡ ହେଇନି ପାଉଥେ। ଆଉ ତାପରେ ରଖିକରି ଚାଲିଝୁଲା କରି ପାଖାପାଖି ଏନ୍ତା ଅଧା କିଲୋମିଟର ହେବା, ଗୋଟେ ସାଙ୍ଗରେ ରଖିକରି ଚାଲିକରି ଆଇଛୁ। ଆଉ ଆଜି ଆମେ ସୁବର୍ଣ୍ଣ ଉତ୍ସବ ପହଞ୍ଚିବାର କାରଣ ହେଉଛେ ଯେ ଆଜି ଲୋକ ବାକି ତ ହେନ୍ତା ହିଁ ସବୁ ଜାଗାରେ ହେସନ୍, ତାମାନେ ସୋନପୁର ଡିଷ୍ଟ୍ରିକ୍ଟର ଟିକେ ଐତିହାସିକ ଜାନ୍ମା। ଆଉ ମଲ୍ ଉପରେ ଟିକେ ଆମେ ଏକ୍ସାଇଟେଡ଼୍ ଦେମା, ଆଉ କେନ୍ କେନ୍ ମଲ୍ ଲାଗିଛେ ଆମେ ଦେଖ୍ମା, ଆଉ କେନ୍ କେନ୍ ଜାଗା ଉପରେ କେନ୍ତା କେନ୍ତା ସବୁ ଜିନିଷ୍ମାନେ ଆଇଛେ ଆଜି ଦେଖ୍ମା ଏଇ ବ୍ଲଗ୍ରେ ଆପଣମାନେ ଦେଖ୍ବାର୍କେ ପାଇବେ। ଫାର୍ଷ୍ଟ ତ ମୋର ପଚାଡ଼େ ଦେଖିପାରୁଥିବ କେତେ ଲୋକ ଅଛନ୍ ଆଜି, ଯେତେ ବି ତାମାନେ ମଲ୍ମାନେ ଅଛେ ସବୁ ଲୋକ ବାକମାନଙ୍କୁ ବି ତାମାନେ ରିଭ୍ୟୁ ଦେଖିକରି ପଚାରିକରି ଦେଖ୍ମା। ଚାଲୁନ ଆଜି ବୁଲ୍ମା ସୁବର୍ଣ୍ଣ ଉତ୍ସବ। ମୋର ସାଙ୍ଗେ ଏକ୍ସପ୍ଲୋର୍ କର୍ବାର୍ ଲାଗି ଅଛନ୍, ଜାଣିଥିବ ୟୁଟ୍ୟୁବ୍ ସେମାନେ ବି ୟୁଟ୍ୟୁବ୍ କରସନ୍। ଆଉ ମୋର ସାଙ୍ଗେ ଅମନ ଅଛନ୍, ଓ ଆର୍ ଗୋଟେ ସାଙ୍ଗ ଅଛନ୍ ଯେନ୍ତାକି କାଶୀ ଅଛନ୍। ଆଉ ଆଜି ଆମେ ଆପଣମାନଙ୍କୁ ତିନି ସାଙ୍ଗମାନେ ଦେଖାମୁ, ଆଜି ବୁଲ୍ମା ସବୁ ସୁବର୍ଣ୍ଣ ଉତ୍ସବରେ ପୁରା ଏନ୍ଜୟ କର୍ମା ଏ ଦିନଟା ପୁରା ବିନା ଜିଞ୍ଜକରେ ଆଜି ଆପଣମାନଙ୍କୁ ଦେଖାମୁ। ସବୁ ଟୋଟାଲ ଯେତେ ଇନେ ଷ୍ଟଲ୍ ଲାଗିଛେ ସବୁ ଦେଖାମୁ। ତ ଚାଲୁନ ବୁଲ୍ମା ଆଜି ପୁରା ବହୁତ ଫୁଲ୍ କର୍ମା, ଏନ୍ଜୟ କର୍ମା, ମଜା କର୍ମା, ତ ଚାଲୁ ଷ୍ଟାର୍ଟ କର୍ମା। ଏଛେନ୍ ଆମେ ପୁରା ମିଡ଼ିରେ ଅଛୁ, ଆଉ କେତେ ମାତ୍ରାରେ ଲୋକ ଅଛନ୍ ଆପଣ ଗୋଟେ ଦେଖିପାରୁଥିବେ। ଆମକୁ ବି ଗୋଟେ ବହୁତ ଏକ୍ସାଇଟେଡ଼୍ ଲାଗୁଛେ, ଆଉ ଆପଣମାନଙ୍କୁ ଜଣାବାର ଲାଗି ଚାହିଁବି ଏଇଟା ହେଉଛି ଆମର 4 ନମ୍ବର ଦିନ। ଆଉ ଏଛେନ୍ ଅଲରେଡ଼ି 9:30 ହେଇସାରିଲାନ, ଆଉ 9:30 ହେବାର ଭିତରେ କେତେ ଲୋକ ଅଛନ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଛେନ୍ ଆମେ ଜିମା କେନ୍ କେନ୍ ଜାଗାରେ କା କାଣା ଲାଗିଛେ ଆପଣମାନଙ୍କୁ ଦେଖାମୁ ଏଇ ବ୍ଲଗ୍ରେ। ତ ଜିମା ଅମନ, ଚାଲ ଚାଲ ଜିମା ଜିମା କାଜି ତ ଚାଲୁ ଜିମା ଆଗ୍କେ। ଆଉ ଆଗ୍କେ ଯେନ୍ଟା ହେଉଛେ ଆମର ସ୍ଟେଜ୍ ପ୍ରୋଗ୍ରାମ୍ମାନେ ହେଉଛେ, ସାଂସ୍କୃତିକ ପ୍ରୋଗ୍ରାମ୍ମାନେ। ଆଉ ଷ୍ଟେଜ୍ରେ ଯେନ୍ଟା ହେଉଛେ ଏଛେନ୍ ସାଂସ୍କୃତିକ ପ୍ରୋଗ୍ରାମ୍ମାନେ ହେଉଛେ, ଆଉ ଆମେ ଯିମା ସାଂସ୍କୃତିକ ପ୍ରୋଗ୍ରାମ୍ ଦେଖ୍ବାର୍ ଲୋକ ଯାଇ ସେ ଆମେ ପିଲାମାନେ ଆମେ ଦେଖି ଆଇଛୁ, ଲୋକ ବାଗ ଦେଖି ଆଇଛୁ, ଆରୁ କିଏ ଗାଡ଼ା କରୁଛେ ଆର୍ କିଏ କେନ୍ ଜିନିଷ୍ କାଁ ଗାଡ଼ା କରୁଛେ ଆର୍ କେନ୍ଟା କିଏ ଜିନିଷ୍ ବିକୁଛେ ଦେଖି ଆଇଛୁ ଆମେ, କାଁ ବୋଲିଛ। ଆଉ ଫାର୍ଷ୍ଟ ଆମେ ଏଛେନ୍ ତ ହେଆଡ଼େ ପ୍ରୋଗ୍ରାମ୍ ଚାଲୁଛେ, ବେଲେ ଆମେ ଯିମା ହେପଟେ ରାଉଣ୍ଡ ତାମାନେ ପୁରା ଫିଲ୍ଡର ଅଲ୍ ରାଉଣ୍ଡ ମାର୍ମା। ଆଉ ଆପଣମାନଙ୍କୁ ଜଣାବାର୍ ଲାଗି ଚାହିଁବି ଏଇଟା ହେଉଛି ଆମର ରାମେଶ୍ୱର ଷ୍ଟାଡିୟମ୍ରେ, ଯେନ୍ଟା ଆମର ସୋନପୁର ଟାଉନ୍ର ମଝି ହିଁ ପଡ଼୍ସି। ଆଉ ଯିଏ ବି ଆସୁଛନ୍ ଆର୍ ଦିନେ ହେବା ଲାଷ୍ଟ ଡେ କାଲି ହେଉଛେ, ଯେନ୍ଟା ହେଉଛି ଆମର 10 ତାରିଖ। ଆଉ ଆମେ ପହଞ୍ଚି ଯାଇଛୁ ଜିଲ୍ଲା ସମାଜ ମଙ୍ଗଲ ବିଭାଗ ସୋନପୁର। ଆଉ କାଁ କାଣା ରଖା ହେଇଛି ଏଇଟା, କାଁ କାଣା ମିଠା ପିଠା ପୁଠି ସବୁ ଶାଶୁଘରଟା ଯିମା ବୁଝମା ମାହାଲିଆ ଦେଉଛନ୍ତି କେନ୍ତା ବଜାରବା କେ ମାହାଲିଆ ନାଇଁ ପଇସା ଦେଉଛି ଏଇଟା କାଁ କାଣା ଦେଖା ହେଇଛି ଏଇଟା ମାଟିଆ
मांडिया ओ मांडिया रे मांडिया रे क्या के जे खिरी करे छे ओटा से करे छे ता गोरा करे छे पोखरी करे छे काकरा पिठा करे छे मुडा करे छे बेले आपण माने देखि पारतबो इटा जेंडा सबु जेंडा बना हे इटा मांडिया रे बना हे जे इटा जेंडा होजे बोरा बोरी पिठा तमने पापड़ पापड़ चिप तमने सबु जिने तमने मोटे मांडिया रे बना हे जे हां जूस भी बना हे जे तमने इदा देखाबार कारण काना इदा देखाबार कारण काना आगो कारण मांडिया हां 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 से मांडिया रे तमने मोटा वैरायटी रो क्या बात है हेल्दी भी रहवार लागि ठीक है बहुत बढ़िया जने करे जन देखो जो है बेटा बिकु जई ना बिकि भी हेवा कि सोर लागि लक्को त माने जागरे तो करवा लागि ठीक है बहुत बढ़िया तमने गुडे जने से मैसेज दवा ले क्या बोलियो गुलाबोगे चलो क्या याले टुकेल हो छे याले इधर मोरा किसे तो यार मोरा ठीक है टुके ले जे वो मैं उठा हैं टुकेल होना ना आओ हमें जन जगह के जो ए यार सुनो वाला हमें जन जागे आई जो छुआ मन ले बढ़िया तमने मैसेज देवार ले सब इटा बना है ये जगह देखि पार दबे गोटे टीचर अच्छा सब स्टूडेंट मान को पढ़ा हो देखमा ये सोनपुर समग्र शिक्षा सुवर्णपुर आओ ये जगह रे सब काना हो टीचर आर्मी के आओ भीड़ केते अछन देखि पारतबो एचन टाइम हे गला न ताडे न ऊपर हे गला न आओ तथापि लोग माने तमने बहुत लोग देखु जो ଆମର ତାମାନେ ଏଇଟା ଲାଷ୍ଟ ତାମାନେ ଗୋଟେ ହଲ୍ର ପଲେଇ ଆଲୁନ ଆଉ କିଏ କଲ୍ କଲା ହ୍ୟାଲୋ କେନ ହଇଛ ଏଇଟା ଆମେ କେନ୍ ଆଡ଼ ହ ପଲ୍ଲିଶ୍ରୀ ମେଲା ପଲ୍ଲିଶ୍ରୀ ମେଲା ହଁ ହେନେ ତ ନହେଲେ ଇଆଡ଼େ ହେନେ ତ ଆମେ ଯୋଉଛୁ ହଁ ଆସ ଇଆଡ଼ୁ ରାଉଣ୍ଡ ମାରିବା ଇଆଡ଼ୁ କଲାମା ଆସ ଆସ ଚୁଡ଼ି ମାନେ କେତେ ବିକୁ କେତେନା ରୁପି କେତେନା ହେଇ ପଚାଶ ନେବ କାହ ତମର ୱାଇଫ୍ର ଲାଗି ରଖିଥିମି ଆଡ଼ଭାନ୍ସ କିଣିକିରି ରଖି ତ କାମ ଦେବ ସବ ଏକ ଏକ ପ୍ରାଇସ୍ ଆଜ୍ଞା ଅଲଗ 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 ଡିଜାଇନ୍ ଆମର ଏଥିରେ କିଛି କାମ ନାହିଁ ହମ ଚାଲତେ ହଁ ଆଗେ ଆଉ ଏଇ ଜାଗାରେ ଶାଢ଼ୀ ସୁଡ଼ା ମାନେ ବିକୁଛନ୍ ଦେଖିପାରୁଥିବେ ଶାଢ଼ୀର ସବୁ ଏଇଟା ସବୁ ସମ୍ବଲପୁରୀ ଶାଢ଼ୀ ବିକୁଛନ୍ ଆଜ୍ଞା ବୟାନିକ କପ୍ ଟପ୍ ଓଡ଼ିଶା ଏବେ ସବୁ ସମ୍ବଲପୁରୀ ଶାଢ଼ୀ ବନା ହେଉଛେ ଆଉ ଏଇ ଜାଗାରେ କାଣା କରାହେଉଛେ ଦେଖମା ଲୋକ ଚାଉମିନ୍ ବନ୍ଦାଏଗା ନୁଡ଼ଲ୍ ବନ୍ଦାଏଗା କାଟିଗା ଛାଛୋକୁ ଚେଞ୍ଜ କରେଙ୍ଗେ ଡିଜାଇନ୍ ଚେଞ୍ଜ ଲଚ୍ଛେଦାର ବାଲା ମଜେଦାର ବାଲା ହଲ୍ଦୀଦାର ବାଲା ଚସ୍କେଦାର ବାଲା ବନା ଦେ ଦେଖ ଏ ନେବ ସବୁ ହେବା ବଢ଼ିଆ
पापड़े माफड़े फुलमुड़ गुजमुड़ सब आटा आम गोटे हलर पूरा लास्ट तक पल आलु न आते भितर आम तमाना देखना के जगार तमाना मेसेज देवार लगे तो कैन जगार बरा पकड़ी छानुन के जगार पापड़ छानुन के जगार कैमरा सब आड़े तमाना गुटे जार जार जनता बिजनेस आओ एपटे जेनटा अच्छे आम एड्रेस मैंने बसा हीजे एचन आम बोले आलो न फुड फुड आ फुड हल के आचन फुड ट्रा करमा क्या ये फुड भी नहीं से फुड नहीं से जस्ट एक्साइटेड जिन मस्त लगे जेनटा आम फायर पान टांगी आई आउ बिस्कुट तब मैंने ट्रा करमा टी के क्या लगुचे ट्रा कर ଯିଏ ବି ଆସୁଛନ୍ ଏଇଟା ସିଓର ଟେଷ୍ଟ କରିବେ ଆମେ ବହୁତ ତାମାନେ କ୍ଲୋଜ୍ ଫ୍ରେଣ୍ଡ ଆଉ ଇଆଡ଼େ ଇଆଡ଼େ ଅଛନ୍ ଆମର କଲେଜ ମେଟ୍ ଯେନ୍ଟାକି ହୋଇଛେ ମାନସ ବହୁତ ଦିନ ପରେ ଭେଟ୍ ପଡ଼ିଲୁ ଆଜି ଯେହେତୁ ଗୋଟେ ତାମାନେ ଉତ୍ସବରେ ଲୋକ ବାଗରେ ଟିକେ ଭେଟ୍ ପଡ଼ିଲେ ଭଲ ଲାଗ୍ସି ମଜା ଲାଗ୍ସି ଦାମ ଚାଟ୍ କାଣା ଖାଇବ ପୁରା ଭୋଗେ ମୋର ଭାତ ଗାଇକରି ଆସ ଯାତ୍ରା ଦେଖି ଗୋଟେ ଆଇଛନ୍ତି ଭାତ ବୁଦ୍ଧି ଗାଇକରି ଆଇଛନ୍ତି ଶୁଖୁଆ ପୁଡ଼ା ଆଉ ମିଲନ ପାନର ଭାତ ଗାଇ କରି ଆଇଛନ୍ ଇଆଡ଼ୁ ଲୁକି କରି ଅଛନ୍ ଖର୍ଚ୍ଚା ନାଇଁ ହବ ବୋଲି ଭାତ ଗାଇ କରି ଘରୁ ଆଇଛନ୍ ମିଲନ ଯେ ତରା ତରା ହଉଛି ବୋଲ ଆର ଗୋଟେ ଭାତ ଗାଇଛନ୍ ଯେ ନାଇଁ କହିବାର ତୁମ ପଡ଼ିକିରି ଅଛନ୍ ଇଟା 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 ଆଉ ଏଇଟା ଯେନ୍ଟା ଅଛୁ ଆମେ ପୁରା ସବୁ ସାଙ୍ଗମାନେ ଅଛୁ ଭେଟ୍ ପଡ଼ିଛୁ ଆମର ସୁବର୍ଣ୍ଣ ଉତ୍ସବରେ ସବେ ତାମାନେ ଦେଖି ଆଇଛନ୍ ଗୋଟେ ମଜା ଆଏ ସାଙ୍ଗମାନଙ୍କର ଭିତରୁ ତାମାନେ ଗୋଟେ କାଁ ବୋଲ ନାଇଁ ଦିନେ ଦିନେ ତ ମଜା ମସ୍ତି ଆଉ ଦିନେ ଦିନେ ରାଇଟ୍ ରାଇଟ୍ ଓକେ ତ ଚାଲୁ ନାକେ ଯିମା ଗୋଟେ ଷାଠିଏ ଆଉ ଦୁଇଟା କେ ଦୁଇଟା ହଉଛେ ଷାଠିଏ ଟଙ୍କା ଆଉ ଦୁଇଟା କେ ଚାବିଦେଲେ ତିନିଟା କେ 50 ଟଙ୍କା ଦିଅ ଫିଲ୍ମ ଚାଲିଛେ ଓଡ଼ିଆ ଫିଲ୍ମ ଆଉ ସବୁ ଦେଖୁଛନ୍ ଦେଖି ପାରିଦେବ କେ ଫିଲ୍ମ ଚାଲିଛେ ରାଜା
बाहुबली 3 कौन कौन सा बोल दो तालार नहीं बाहुबली 3 क्या बाहुबली 3 इधर पर केजीएफ पड़ा हुआ सब एंजॉय करो यूं मूड गेडिया देखो तो वीर बना लो ला लो ये देखो मल्ला ना बाहुबली जेन चली जे हमर स्टेज प्रोग्राम रो लाइव चली जे आ ओ जगह सबे देखु जों आपन मने जेंडा देखि पाड देबे से जगह रे चली जे लाइव स्टेज प्रोग्राम आ ओ जगह रे जेंडा हो जे स्क्रीन लगा हे जे से जगह रे जेतु बहुत भीड़ अछन ई जगह रे त मने लोग देखि पाड़बे बोली ई जगह रे त मने चौके पोके लगा हे जे लोग ई जगह रो भी देखि पाड़बे बोली ई जगह रे त मने भीड़ जाय जे जे करी असुविधा रो त मने नि हेबे बोली ई जगह रे भी त मने एडा करा हे जे देखबार ले आ केते लोग देखु जों आपन मने देखि पाड़